ଗତକାଲି କାଳବୈଶାଖୀର ତାଣ୍ଡବରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇଯାଇଛି, ଯାହାକି ବହୁ ଲୋକଙ୍କର ଘରର ଛପର ଉଡ଼ିଯାଇଥିବା ବେଳେ ଆଉ କେତେକଙ୍କର ପାନପରଜ କ୍ଷିନ୍ଭିନ୍ ହୋଇଯାଇଛି। ତେବେ ପବନ ଓ କୁଆପଥର ମାଡ଼ରେ ଧାନ କ୍ଷେତ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମତେ ଅପରାହ୍ନ ପ୍ରାୟ 5ଟା ସମୟରେ ଆକାଶରେ ଘନେଇ ଆସିଥିଲା କଳା ବାଦଲ, ପରେ ଚାହୁଁ ଚାହୁଁ ପବନର ବେଗ ମଧ୍ୟ ବଢ଼ିଯାଇଥିଲା, ଫଳରେ ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। ବିଶେଷ କରି ଭୋଗରାଇର ପସରବିନ୍ଧା, ନିମାତପୁର, ବାରବାଟିଆ, ସୋହରିଆ, ଜଳସୋହରିଆ, କଖଡ଼ା, ବାଜିତପୁର, ଗୁନାଇବସାଣ ଓ ଦେହୁର୍ଦ୍ଦା ଆଦି ପଞ୍ଚାୟତମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିସହିତ ନିମାତପୁର ପଞ୍ଚାୟତ ଅଧୀନ କାଉବଣୀ ଗ୍ରାମର ଗୋପାଳ ଚନ୍ଦ୍ରଗିରି ଓ ଜୟକୃଷ୍ଣଗିରିଙ୍କ ଘରର ଟିଣ ଛପର ଉଡ଼ିଯାଇଥିବା ବେଳେ ଅଶୋକଗିରି, ଲକ୍ଷ୍ମୀକାନ୍ତଗିରି, ବାବୁଲା ନାୟକ ଓ ନିଶିକାନ୍ତଗିରିଙ୍କର ପାନବରଜ କ୍ଷତି ହୋଇଥିବା ଖବର ହସ୍ତଗତ ହୋଇଛି। ସେପଟେ ଏହି ସମୟରେ ଜୋକା ଗ୍ରାମର ଗୌରହରିଗିରି ନାମକ ଜଣେ ବ୍ୟକ୍ତି ବିଲକୁ କାମ କରିବାକୁ ଯାଇଥିବା ବେଳେ ତାଙ୍କ ଉପରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଡକ୍ଟର ସପନ କୁମାର ନାୟକ, ଅଜି ସ୍ପେଶାଲିଷ୍ଟ, ଜଳେଶ୍ୱରପୁର ସିଏସି। କ'ଣ ଘଟଣା ହେଇଛି ସାର୍? ଆଜି ଯେଉଁ ଇନ୍ସିଡେଣ୍ଟ କ'ଣ ଘଟିଛି? ଆଜି ଲାଇଟେନିଂରେ ଗୋଟେ ସସ୍ପେକ୍ଟେଡ୍ କେସ୍ ଅଫ୍ ଲାଇଟେନିଂ ଗୌରହରିଗିରି ବୋଲି ଗୋଟେ ପେସେଣ୍ଟର ନାଁ ଜୁକା ମନ୍ଦାର ସାହି, ସେ ଜଳେଶ୍ୱରପୁର ହସ୍ପିଟାଲକୁ 6:15 ସମୟରେ ପହଞ୍ଚିଥିଲେ, ଆସିଲାବେଳେ ପେସେଣ୍ଟ ଡେଥ୍ ହେଇଯାଇଥିଲା। କ'ଣ ସାର୍ କେଉଁଥିପାଇଁ ଡେଥ୍ ହେଇଛି ସାର୍? ସସ୍ପେକ୍ଟେଡ୍ କେସ୍ ଅଫ୍ ଲାଇଟେନିଂ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଗତକାଲି କାଳବୈଶାଖୀର ତାଣ୍ଡବରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇଯାଇଛି, ଯାହାକି ବହୁ ଲୋକଙ୍କର ଘରର ଛପର ଉଡ଼ିଯାଇଥିବା ବେଳେ ଆଉ କେତେକଙ୍କର ପାନବରଜ କ୍ଷିନ୍ଭିନ୍ ହୋଇଯାଇଛି। ତେବେ ପବନ ଓ କୁଆପଥର ମାଡ଼ରେ ଧାନ କ୍ଷେତ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମତେ ଅପରାହ୍ନ ପ୍ରାୟ 5ଟା ସମୟରେ ଆକାଶରେ ଘନେଇ ଆସିଥିଲା କଳା ବାଦଲ, ପରେ ଚାହୁଁ ଚାହୁଁ ପବନର ବେଗ ମଧ୍ୟ ବଢ଼ିଯାଇଥିଲା, ଫଳରେ ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। ବିଶେଷ କରି ଭୋଗରାଇର ପସରବିନ୍ଧା, ନିମାତପୁର, ବାରବାଟିଆ, ସୋହରିଆ, ଜଳସୋହରିଆ, କଖଡ଼ା, ବାଜିତପୁର, ଗୁନାଇବସାଣ ଓ ଦେହୁର୍ଦ୍ଦା ଆଦି ପଞ୍ଚାୟତମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିସହିତ ନିମାତପୁର ପଞ୍ଚାୟତ ଅଧୀନ କାଉବଣୀ ଗ୍ରାମର ଗୋପାଳ ଚନ୍ଦ୍ରଗିରି ଓ ଜୟକୃଷ୍ଣଗିରିଙ୍କ ଘରର ଟିଣ ଛପର ଉଡ଼ିଯାଇଥିବା ବେଳେ ଅଶୋକଗିରି, ଲକ୍ଷ୍ମୀକାନ୍ତଗିରି, ବାବୁଲା ନାୟକ ଓ ନିଶିକାନ୍ତଗିରିଙ୍କର ପାନବରଜ କ୍ଷତି ହୋଇଥିବା ଖବର ହସ୍ତଗତ ହୋଇଛି। ସେପଟେ ଏହି ସମୟରେ ଜୋକା ଗ୍ରାମର ଗୌରହରିଗିରି ନାମକ ଜଣେ ବ୍ୟକ୍ତି ବିଲକୁ କାମ କରିବାକୁ ଯାଇଥିବା ବେଳେ ତାଙ୍କ ଉପରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଡକ୍ଟର ସପନ କୁମାର ନାୟକ, ଅଜି ସ୍ପେଶାଲିଷ୍ଟ, ଜଳେଶ୍ୱରପୁର ସିଏସି। କ'ଣ ଘଟଣା ହେଇଛି ସାର୍? ଆଜି ଯେଉଁ ଇନ୍ସିଡେଣ୍ଟ କ'ଣ ଘଟିଛି? ଆଜି ଲାଇଟେନିଂରେ ଗୋଟେ ସସ୍ପେକ୍ଟେଡ୍ କେସ୍ ଅଫ୍ ଲାଇଟେନିଂ ଗୌରହରିଗିରି ବୋଲି ଗୋଟେ ପେସେଣ୍ଟର ନାଁ ଜୁକା ମନ୍ଦାର ସାହି, ସେ ଜଳେଶ୍ୱରପୁର ହସ୍ପିଟାଲକୁ 6:15 ସମୟରେ ପହଞ୍ଚିଥିଲେ, ଆସିଲାବେଳେ ପେସେଣ୍ଟ ଡେଥ୍ ହେଇଯାଇଥିଲା। କ'ଣ ସାର୍ କେଉଁଥିପାଇଁ ଡେଥ୍ ହେଇଛି ସାର୍? ସସ୍ପେକ୍ଟେଡ୍ କେସ୍ ଅଫ୍ ଲାଇଟେନିଂ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।